ଆସିଲେ ଆଜି ଏ ଘରେ ଏ ବାସର ରାତିରେ ମୋର ସମ୍ଭବଙ୍କ ସହିତ ବାସର ରାତି ହବ। ସେ ପାପ ଚିନ୍ତା କନରେ ବା, ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ପୃଥିବୀଟା ଫାଟି ଦ୍ୱିଫାଳ ହେଇଯିବ, ଅସମୟରେ ଭୂମିକମ୍ପ ହବ। ଯୁଗ ଯୁଗକୁ କଥା ରହିଯିବ ଲୋ ମା, ମା ପୁଅ ସମ୍ପର୍କରେ କାଳି ବଳି ହେଇଯିବ, ବିଶ୍ୱାସ ଭରସାର ଅଟାଳିକା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଏ ମା, ତୁ ତୋ ନିଷ୍ପତ୍ତି ବଦଳେଇ ଦେ, ବଦଳେଇ ଦେ ତୋ ନିଷ୍ପତ୍ତି। ପ୍ଲିଜ୍ ଭଜ, ତୁମେ ତୁମ ନିଷ୍ପତ୍ତି ରୁହରି ଆସ, ଏ ଅନ୍ଧ ସମ୍ଭବଟା ତୁମକୁ ହାତ ଜଡ଼ୁଛି। ପିତା ମହାତ୍ମା ଗାନ୍ଧୀ, ତୋର ଆସି ଦେଖି ଯାଅ କେମିତି ହାଇ ହାଲ ମାଡ଼ ମାଡ଼ ହାଇ ହାଲ ସଂସ୍କୃତି ଭିତରେ ନିରୀହ ମଣିଷ ରକ୍ତକୁ ଚଳଚଳ କରି ପିଇ ଚାଲିଛନ୍ତି। ଦେଖି ଯାଅ ଗାନ୍ଧୀ, ଦେଖି ଯାଅ ଆସି। ଶୁଣ ଗାନ୍ଧୀବାଦୀ ଡକ୍ଟର ସିଦ୍ଧାନ୍ତ ସାମନ୍ତରାୟ, ମୋ ଡାଡ ଆଉ ତମ ବାପାଙ୍କ ଭୁଲ ନିଷ୍ପତ୍ତି ପାଇଁ ଏ ଶିକ୍ଷା ମୁଣ୍ଡରେ ଆଜି ନିଆଁ ଲାଗିଯାଇଛି। ସିଏ ଘରେ ରହିବ ହେଲେ ସମ୍ଭବଙ୍କ ପାଇଁ ରହିବ, ତମ ସ୍ତ୍ରୀ ହେଇ ନୁହଁ। ଆଉ ତମ ପାଇଁ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଏ ବାସର ଘରେ ତମକୁ ସିଏ ଫେରେଇ ଦବ। ଶିଖା ନୁହେଁ ମ୍ୟାଡମ, ଅନ୍ଲି ମ୍ୟାଡମ, ହେଲୋ ମ୍ୟାଡମ, ହେଲୋ ମ୍ୟାଡମ, ହେଲୋ ମ୍ୟାଡମ, ହେଲୋ ମ୍ୟାଡମ। କେବେ ପାଣି, କେବେ ନିଆଁ, କେବେ ଧୂପ, କେବେ ଧୂଆଁ, କେବେ ନାମ ପୁଣି କେବେ ବଦନାମ। ହ୍ୟାଲୋ ମାଡ଼ାମ, ହ୍ୟାଲୋ ମାଡ଼ାମ, ହ୍ୟାଲୋ ମାଡ଼ାମ, ହ୍ୟାଲୋ ମାଡ଼ାମ, ହ୍ୟାଲୋ ମାଡ଼ାମ, ହ୍ୟାଲୋ ମାଡ଼ାମ। ଡାକୁତର ବାବୁ, ଜୁହାରେ ଡାକ୍ତର ବାବୁ, ଜୁହାରେ। ହଲୋ ଏ ଶୁନି, ଆମକୁ ଆମ ଡାକ୍ତର ବାବୁ ମିଳି ଯାଇଛି ଲୋ, ଜୁହାର ହଲୋ ଶୁନି, ଜୁହାର ଡାକ୍ତର ବାବୁ। ଜୁହାର ଡାକ୍ତର ବାବୁ, ଜୁହାର। ପ୍ରେମ ହେଇଗଲା, ପ୍ରେମ ହେଇଗଲା, ପ୍ରେମ ହେଇଗଲା, ପ୍ରେମ ହେଇଗଲା। ବାବୁ ମୋତେ ମିଳିଯାଇଛି, ମିଳିଯାଇଛି ମୋତେ। ଶଙ୍କର ଶୁନି, ତମେ ସେ ସହରେ, ତୁ ଜାଣିଛୁ ଡାକ୍ତର ବାବୁ, ତୁ ଗାଁରୁ ଆସିବା ପରେ ଗାଁ ଲୋକମାନେ ମୋ ଶୁନିକୁ କେତେ କ'ଣ କହିଲେ। ତୁ ସିନା ଆଉ ଗାଁକୁ ଫେରିଲୁନି, ହେଲେ ମୋ ଶୁନିଟା ନା ତୋରି କଥା ଝୁରି ଝୁରି ବହୁତ କାନ୍ଦିଲା, ସେଇଥିପାଇଁ ମୁଁ ପରେ ତାକୁ ସାଙ୍ଗରେ ନେଇକି ଆଇଛି। ଭଗବାନ, ଆରେ ମୁଁ ଆସି ପହଞ୍ଚି ନଥିଲେ କ'ଣ ସବୁ ଏଠି ଘଟି ଯାଇଥାନ୍ତା। ହେ ଭଗବାନ।